ଇଏ ହେଲେ ଟୁଙ୍ଗୁରୁ ବଳ ଓ ବର୍ଷା ବଳଙ୍କର ଏକମାତ୍ର ଅଲିଆଳି ପୁତ୍ର। ସିଏ ଏବେ ଏବେ ପ୍ରେମରେ ପଡ଼ି ପାଗଳ ହୋଇଯାଇଛନ୍ତି। ଚାଲନ୍ତୁ ଦେଖିବା ତାଙ୍କର ପାଗଳାମୀ। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ ପଢୁଛି ବେଶୀ। ଆରେ ସାଙ୍ଗ ଆଜି କଣ ଏତେ ଖୁସି? ସାଙ୍ଗ କହନା କହନା କଣ କହିବି ରେ ସାଙ୍ଗ, ମୋର ମନ ଛୁଇଁଲା ଭଳିଆ କଥା। କଣ କହିବି ସାଙ୍ଗ, ମୁଁ ମତେ କହିବାକୁ ଲାଜ ଲାଗୁଛି। ଭାଇ କଣ କହିବି ସାଙ୍ଗ, ଇନଷ୍ଟାଗ୍ରାମରେ ଗୋଟେ ଝିଅ ଦେଖିଲି, ମୋ ମନ କିଣି ନେଇଯାଇଛି ରେ। ଯୁଆଡେ ଦେଖୁଛି ମୋ ସବୁ ତାପରେ ମାନେ ପୁରା ଅନ୍ଧାର ହେଇଗଲା ରେ। ତାକୁ ଆଡେ ଅନେଇଲେ ସାଡେ ମତେ ସିଏ ଦେଖାଯାଉଛି। ବୋଉ ମତେ ଝାଡା ଯାଇଥିଲି ଆଜି, ମୁଁ ମାନେ ଆସିକି ପାଣି ଛାଡିନି ଘରକୁ ପଳେଇ ଆଇଛି। ମୋ ବୋଉ କହୁଛି କଣ ହେଇକି ଆଜି ତମ ଗନ୍ଧ ହଉଛ ଏମିତି। କଣ କହିବି ସାଙ୍ଗ, ମାନେ ତା ପ୍ରେମରେ ପୁରା ପାଗଳ ହେଇଗଲା ରେ। ରହି ହଉନି ରେ, ଆଉ କଣ କହିବି। ମତେ ବୋଉ ଖାଇବାକୁ ଡାକୁଛି, ମୁଁ ଯାଇ ଶୋଇ ପଡୁଛି। କଣ କରିବି, ମାନେ ତା ପ୍ରେମ ଅନ୍ଧାର ହେଇଗଲା, ପୁରା ଅନ୍ଧାର ହେଇଯାଇଛି। ଖାଲି ଯୁଆଡେ ଦେଖ ଖାଲି ମୋତେ ସିଏ ଦେଖାଯାଉଛି। ପ୍ରେମ ପତ୍ର ଲେଖିଦଉନ। କଣ ପ୍ରେମ ପତ୍ର ଲେଖିଦବ, ମୁଁ ତାକୁ ଦେଇଦେବି। ପ୍ରେମ ପତ୍ର ଲେଖିଦବୁ, ତୁ ଆମକୁ କଣ ଦବୁ ଫାଷ୍ଟ କହିଲୁ? କଣ ଦବୁ କହ? ଆରେ କିଛି ନାହିଁ, ବିୟର ଗୋଟେ ଗ୍ଲାସ ଦେବି। ତମେ ଆଉ ଗୋଟେ ଗ୍ଲାସ ଇଏ ହବ 3 ଜଣ ତିନିଟା ଦେଇଦେବି। ଖାଲି ତମେ ପ୍ରେମ ପତ୍ର ଲେଖ, ନହେଲେ ସାଙ୍ଗ ମୁଁ ରହିପାରିନି ନା। ସତ କଥା ଝିଅ ଆଜି କହୁଛି ବହୁତ ଦେଖା କରିବାକୁ ମତେ ଆଜି କହିଛି। ଚାଲ ଯିଆ ତା ଘର ଠାଇ ଛାତ ବି କହିବେ ଆସିବ, ସିଏ ପୁରା ଦେଖା କରି ଆସ। ଚାଲ ସାଙ୍ଗ ଯିଆ ଆଜି, ଆସୁନ। ଚାଲ ଫୋନ କରୁଛି, ଆସିବ ଛାତ ଦେଖା ଆଜି ତାକୁ ମୁଁ ଦେଖା କରିବି, ଯାହା ବି ଦେଖା କରିବି। ଖୁସି ଗୋଟେ ଗୀତ ବୋଲିଥାଏ। ଚାଲୁ ଚାଲୁ ଝୁଣ୍ଟୁଛି, ହଁ ହଁ ଝୁଣ୍ଟୁ ଝୁଣ୍ଟୁ ଭାବୁଛି, ବାବା ଭାବୁ ଭାବୁ ପଡୁଛି। ତୁ ଏତେ କାହିଁ କନ କନ ହଉଛୁ? ଦେଖା ଗୋଟେ କାମ ଟେକି ନେଇଯା। ପଡୁ ପଡୁ ତା କଥା ମୋର ମନେ ପଡୁଛି। ସାଙ୍ଗ ମତେ ଟେକି ନେଇଗଲା, ମତେ ଦେଖା ଯାଉନି। ପ୍ରିୟା ମୋର ଏ କି କଲ ଲାଲା ଭଲ ଭାଇ ନେଇ ପଳେଇବ। ଗୀତ ନେଇ ମାନେ କହି ହବନି ସାଙ୍ଗରେ। ଆଉ କଲିଟା ନାହିଁ ନେଇକି ଚାଲ ଗୋଟେ ଗୀତ ଗାଇବି। ଗାଉଛୁ ସେତିକି। ଯାହାକୁ ମୁଁ ଏତେ ଭଲ ପାଉଛି, ସିଏ ଆଜି ମତେ ଦେଖା କରିବାକୁ ଡାକିଛି। ତମେ ତ କମାଲ କରିଦେଲ। କହନା ବୋପାଲା, ଆଜି ପୁରା ମୋ ମନ ପୁରା ଆକାଶରେ ଉଡୁଛି। ମାନେ କହ ଦେଖିଲୁ। ଆରେ ହଁ ସେଇ ସାଙ୍ଗ ଗୋଟେ କଥା କହିବି, ତୁ ତାକୁ ଭଲ ପାଇଲା ଦିନଠୁ ଏତେ ଗୀତ ଲେଖୁଛୁ, ମାନେ ଫିଲ୍ମରେ ବି ସେଇଟା କମ ପଡିଯିବ। ଆଉ ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି। କଣ? ଖରାରେ ଆଉ ତତେ ଆମେ ଟେକି ଟେକି ନେଇପାରିବୁନି, ତୁ ଚାଲି ଚାଲି ଚାଲ। ଠିଆ ହେଇଛି ସେ ଧନ ତମେ ଯୋଉ ଫାଇନ୍ କିସ୍ଟା ଦେଲ, ତମ ମାନେ ମୁଁ ରହିପାରିନି। ତମେ ଯାହା କରୁଛ କର, କାଲି ତମ ଗାଁ ପାଖ ପରା ମନ୍ଦିର ଆସି ମତେ ଦେଖା କର। ଯେମିତି ଯାହା କରୁଛ ମତେ ଦେଖା କରିବା, ଦେଖା କର। ମୁଁ ଆଉ କି ଜାଣିଛ, ମତେ କିନ୍ତୁ ତମେ ଦେଖା କରିବା ଆଉ। କହୁଛି ବାଏ ବାଏ।